ମର୍ଣ୍ଣିଂ ପିଲାମାନେ। ଜଳସେଚନ କାର୍ଯ୍ୟଟି ଶେଷ ହୋଇଗଲା ପରେ ପିଲାମାନେ, ଆମକୁ ଆଉ ଫସଲର ସୁରକ୍ଷା ପାଇଁ, ଫସଲର ଅଧିକ ଅମଳ ପାଇଁ, ଫସଲର ହୃଷ୍ଟପୁଷ୍ଟତା ପାଇଁ ଆମେ ଆଉ ଗୋଟିଏ କୃଷି ପ୍ରଣାଳୀ ଉପରେ ନିହାତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ତାହା ହେଉଛି ତୃଣକ ଦମନ। ତ ଏଇ ତୃଣକ ଦମନ କ'ଣ? ତ ତୃଣକ କହିଲେ ପିଲାମାନେ କ'ଣ? ତମେ ଦେଖିଥିବ ଯେ ଧରାଯାଉ ଧାନ ଚାଷ କରାଯାଉଛି, ସେଠି କିଛି ଧାନ ସହିତ ଅନ୍ୟ ଅନାବନା ଘାସ ରହିଯାଇଥାଏ ଏବଂ ଧରାଯାଉ ଆମେ କିଛି ଗୋଟେ ଗଛ ଆମେ ଲଗେଇଛେ। ତ ଆମେ ଯେତେବେଳେ ଗଛଟି ଲଗେଇଛେ, ସେତେବେଳେ କ'ଣ ହେଉଛି ନା ସେ ଗଛ ଚତୁଃପାର୍ଶ୍ୱରେ ଭିନ୍ନ ଭିନ୍ନ ଛୋଟ ଛୋଟ ଗଛ ସବୁ ରହିଯାଇଥାଏ। ଯେଉଁ ଛୋଟ ଛୋଟ ଗଛ, ଅନାବନା ଗଛ ରହିଯାଇଥାଏ, ଭିନ୍ନ ଘାସ ହଉ ବା ଛୋଟ ଛୋଟ ଗଛ ହଉ, ସେଇ ଗଛକୁ ଆମେ କହିଥାଉ ତୃଣକ। ଏଇଟା ହେଉଛି ତୃଣକ ଏବଂ ଏଇ ତୃଣକକୁ ଏଠୁ କାଢ଼ିଦେବା, ତୃଣକକୁ ନିର୍ମୂଳ କରିଦେବା ଏବଂ ସଫା କରିଦେବା ବା ଆମେ ତାକୁ କହୁଛୁ ନିର୍ମୂଳ କରିଦେବା। ନିର୍ମୂଳ କରିଦେବାକୁ ଆମେ କ'ଣ କହୁଛୁ ନା ଆମେ ତୃଣକ ଦମନ ବୋଲି କହୁଛୁ। ତ ଏବେ ପିଲାମାନେ, ଆମେ ଦେଖିବା ଏଇ ସବୁ ଯୋଉ ତୃଣକ ରହିଛି ବା ଅନାବନା ଘାସ ବା ଯାହା ଆମ ପାଇଁ ଅଦରକାରୀ, ଆମର ଫସଲକୁ ନଷ୍ଟ କରିଦିଏ। କାହିଁକି ଫସଲକୁ ନଷ୍ଟ କରିଦିଏ? ଦେଖ, ଇଏ ପ୍ରଥମରେ ଏଠି ଏହା ହେଲା ଆମର ଫସଲ ଏବଂ ଏଠି ଚତୁଃପାର୍ଶ୍ୱରେ ଆମର ତୃଣକ ଘେରିକି ରହିଛନ୍ତି। ଏଇ ଯୋଉ ତୃଣକ ଘେରିକି ରହିଛନ୍ତି, ଏଇ ତୃଣକ ମାନଙ୍କ ଦ୍ୱାରା ଏଇ ତାର ଚତୁଃପାର୍ଶ୍ୱ କ'ଣ ହେଇଛି କି ପୂର୍ଣ୍ଣ ହେଇକି ରହିଛି। ଏଠି ଆଉ ବ୍ୟବଧାନ ନାହିଁ, ଫାଙ୍କ ସ୍ଥାନ ନାହିଁ। ତେଣୁ ଯୋଉ ବାୟୁର ଚଳପ୍ରଚଳ, ଆଲୋକ, ଏଇ ସବୁ ଗୁଡ଼ାକ କ'ଣ ହେଉଛି, ଆମର ଗଛ ଠିକ ଭାବରେ ଉଦ୍ଭିଦ ପାଇପାରେ ନାହିଁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ କି ଇଏ କ'ଣ କଲା, ଏଇ ମାଟିରୁ କୌଣସି ଖାଦ୍ୟ ସଂଗ୍ରହ କରିଦିଏ। ତ ଏତେ ଗୁଡ଼ାଏ ଗଛ ରହିଛନ୍ତି ତୃଣକ ଭାବରେ, ଏତେ ଗୁଡ଼ାଏ ଗଛ ରହିଛନ୍ତି, ଏତେ ଉଦ୍ଭିଦ ରହିଛି। ତେଣୁ ଆମର ମୂଳ ଉଦ୍ଭିଦ ଯାହା ଆମର ଫସଲ, ତାର ସବୁ ଖାଦ୍ୟ ଗୁଡ଼ାକ ଏମାନେ ମଧ୍ୟ ନେଇଯାଆନ୍ତି। ତ ଏଠି ଧରାଯାଉ ଆମେ ଖତ ଦେଲେ, ସାର ଦେଲେ, ସେ ଖତ ସାର କ'ଣ ହବ? ଏମାନେ ବି ସେମାନେ କିଛି ଗ୍ରହଣ କରିନେବେ, ଏମାନେ ବି ଟାଣି ନେବେ ସେ ଖତ ସାରକୁ। ତେଣୁ ଆମର ଗଛ ଆଉ ପାଇପାରିବ ନାହିଁ। ତେଣୁ ଏମାନେ ଆମର ଗଛକୁ ଖାଦ୍ୟର ଅଭାବ ଦେଖାଦେବ, ଗଛ ଆଉ ହୃଷ୍ଟପୁଷ୍ଟ ହୋଇ ବଢ଼ିପାରିବ ନାହିଁ। ଆଉ କିଛି ତୃଣକ ଅତି ବିଷାକ୍ତ ହୋଇଥାନ୍ତି, ତେଣୁ ସେମାନଙ୍କ ଦ୍ୱାରା ଗଛ ଆମର ରୁଗ୍ଣ ମଧ୍ୟ ହେଇଯାଏ। ତାପରେ ସବୁଠୁ ମୂଳ ଜିନିଷ ହେଲା ଯେ ଆମର ଯୋଉ ଗଛର ଖାଦ୍ୟ ମାନେ ଗ୍ରହଣ କରିନେଲେ, ପୋଷକ ଗ୍ରହଣ କରିନେଲେ ଏବଂ ଏହାକୁ ଚତୁଃପାର୍ଶ୍ୱରେ ଆମର ବାୟୁ ଆଉ ଆଲୋକ ଚଳାଚଳ ସବୁ ବନ୍ଦ କରିଦେଲେ। ତେଣୁ ସବୁ ପ୍ରକାରରେ କରି ବର୍ତ୍ତମାନ ଇଏ ତୃଣକ ମାନେ ହୃଷ୍ଟପୁଷ୍ଟ ହୋଇଯାଆନ୍ତି ଏବଂ ସେମାନେ ଆମ ଗଛକୁ ମଧ୍ୟ ପ୍ରତିଯୋଗିତା କରନ୍ତି। ସେମାନେ କ'ଣ କରନ୍ତି? ଆମର ଫସଲକୁ ପ୍ରତିଯୋଗିତା କରିବା ଆରମ୍ଭ କରିଦିଅନ୍ତି। ତେଣୁ ଆମ ଗଛ ତଳେ ରହିଯାଏ ଏବଂ ଏଇ ମାନେ ସବୁ ଘାସ ମାନେ ସବୁ ସେମାନେ ବଳବାନ ହେଇଯିବେ, ଶକ୍ତିଶାଳୀ ହେଇଯିବେ, ଆମର ଫସଲଟି ନଷ୍ଟ ହୋଇଯାଏ। ତେଣୁ ଏହି ସବୁ କାରଣ ଯୋଗୁଁ ଆମକୁ କ'ଣ କରିବାର ଆବଶ୍ୟକତା ରହିଛି? ତୃଣକ ଦମନ କରିବାର ଆବଶ୍ୟକତା ରହିଛି। ତ ତୃଣକ ଦମନକୁ ପ୍ରଥମ କାମ ହେଲା କେମିତି କରିବା? ପ୍ରଥମରେ ଆମେ ହାତରେ ଏହାକୁ ଉପାଡ଼ିବା। ହାତ ଦ୍ୱାରା ଆମେ କ'ଣ ଉପାଡ଼ି ଦେବା ନିହାତି ଦରକାର। ଆମେ ପ୍ରଥମେ କ'ଣ କରୁ? ଆମେ ଯଦି ହାତ ସମ୍ଭବ ଅଛି, ତାହେଲେ ହାତ ଦ୍ୱାରା ବି ଉପାଡ଼ି ଦିଆଯାଇଥାଏ। ଆଉ କିଛି କ୍ଷେତ୍ରରେ ଆଉ କ'ଣ କରାଯାଇଥାଏ ଯେ ତାକୁ ମାନେ ଖୁରୁପି ଦିଆଯାଇଥାଏ। ଖୁରୁପି ଦିଆଯାଏ। ଖୁରୁପି ଦେଲେ ସେ କ'ଣ ହେଉଛି? ଖୁରୁପି ଦେଲା ଫଳରେ ମାଟିଟା ଉଷାସ ହେଇଗଲା, ସେ ଗଛ ଗୁଡ଼ିକ ମାନେ ଟଳି ପଡ଼ିବେ। ତାକୁ ତାପରେ ଆମେ ଗୋଟେଇକିରି ଫିଙ୍ଗିଦେବା ଏବଂ ଗଛକୁ ଲଗେଇବା ଆଗରୁ ମଧ୍ୟ ହଳ କରିଦେବା ଫଳରେ ଅନେକ ସେଇ ଜାଗାରେ ସେ ଜମିରେ ଥିବା ଘାସ ସବୁ, ଗଛ ସବୁ ମରିଯାଆନ୍ତି ଏବଂ ସେମାନେ ମାଟିରେ ମିଶିଯାଆନ୍ତି। ଏବଂ ଆଜିକାଲି କିଛି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଏଇସବୁ ଘାସକୁ ଉପଡ଼େଇବାକୁ ପଡ଼ୁଛି, ଉପଡ଼ା ଯାଇ ପାରୁଛି। ତେଣୁ ସବୁଠୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଆଜିକାଲି ମିଳିଲାଣି ଆମର ଇଏ। ପିଲାମାନେ ଦେଖ, ଏଇଟା ଗୋଟେ ହେଉଛି ତୃଣକ ମାରି। ଏଇଟା ହେଉଛି ଗୋଟିଏ ଔଷଧ ଭଳିଆ। ଇଏ ହେଉଛି ତୃଣକ ମାରି ବା ୱିଡିସାଇଡ୍। ଏଇ ଆମର ପିଲାମାନେ, ଏଇ ତୃଣକ ମାରିକୁ କ'ଣ କରାଯିବ ନା କିଛି ପାଣିରେ ଗୋଳେଇ ଦେଇ ତାକୁ ଗୋଟେ ସ୍ପ୍ରେୟର ମାଧ୍ୟମରେ ଯଦି ସ୍ପ୍ରେ କରି ଦିଆଯାଏ, ତାହେଲେ ସେଠାରେ ଥିବା ଘାସ ଗୁଡ଼ିକ ମରିଯାଆନ୍ତି। ଏବଂ ଭିନ୍ନ ଭିନ୍ନ ଘାସ ପାଇଁ ଭିନ୍ନ ଭିନ୍ନ ଏଭଳିଆ ତୃଣକ ମାରି ମିଳିଥାଏ। ଏବଂ ଆମ ପାଖରେ ସବୁ ଭିନ୍ନ ଭିନ୍ନ ଆମର କୀଟ ମାରିବା ପାଇଁ ମଧ୍ୟ ଆଜିକାଲି ଉପଲବ୍ଧ ହେଉଛି। ଭିନ୍ନ ଭିନ୍ନ ଘାସ ପାଇଁ ବହୁତ ଭିନ୍ନ ଭିନ୍ନ ତୃଣକ ମାରି ଆମର ଆଜିକାଲି ମିଳିଲାଣି। ତେଣୁ ଏଇ ଯେଉଁ ତୃଣକ ମାରି ମାନଙ୍କ ଦ୍ୱାରା ଅତି ସହଜରେ ଆମେ କ'ଣ କରୁଛୁ ନା ସ୍ପ୍ରେ କରିକିରି ଆମେ ଘାସକୁ ମାରି ଦେଇପାରିଥିବା ତୃଣକୁ ମାରିଦେବା। ତେଣୁ ଏ ତୃଣକ ମାରି କିନ୍ତୁ ଯେତେବେଳେ ଆମେ ସ୍ପ୍ରେ କରିବା, ଆମେ ବହୁତ ସାବଧାନ ହେବାକୁ ପଡ଼ିବ, କାରଣ ଏଗୁଡ଼ାକ ଯଦି କୌଣସି ଗଛକୁ ମାରିପାରୁଛି, ତେଣୁ ନିହାତି ଏହା ଏକ ବିଷାକ୍ତ ପଦାର୍ଥ। ତେଣୁ ଏଇ ବିଷାକ୍ତ ପଦାର୍ଥ ବ୍ୟବହାର କଲା ପରେ ଆମେ କ'ଣ କରିବା ନା ଯେଉଁ ପବନ ଯେଉଁ ଦିଗରୁ ବହୁଥିବ, ପବନ ଯେଉଁ ଦିଗରୁ ବହୁଥିବ ସେଇ ଦିଗରୁ ଆମେ ଯଦି ସ୍ପ୍ରେ କରିବା, ତାହେଲେ ତାହା କ'ଣ ହେବ, ଆଉ ଆମର ସ୍ପ୍ରେ କରିବା ଲୋକର ଆଖି ବା ନାକ ଇତ୍ୟାଦି ଆଡ଼କୁ ସେ ଆଉ ଆସିବ ନାହିଁ। ତଥାପି ଆମେ ମୁହଁକୁ ପୁରାପୁରି ଘୋଡ଼େଇବା, ସାବଧାନତା ଅବଲମ୍ବନ କରିବା, ମୁହଁକୁ ଘୋଡ଼େଇ ଆମେ ତାକୁ ସ୍ପ୍ରେ କରିବା। ଏବଂ ଯେତେ ପରିମାଣର ଆମର ତୃଣକ ମାରି ଆବଶ୍ୟକ ରହିଛି, ସେତିକି ହିଁ ଆମେ ସ୍ପ୍ରେ କରିବା, ଅଧିକ ସ୍ପ୍ରେ କରିବା ନାହିଁ। ଅଧିକ ସ୍ପ୍ରେ କରିବା ଫଳରେ ଆମର ଭିନ୍ନ ଭିନ୍ନ ପ୍ରଦୂଷଣ ଘଟିଥାଏ। ଏବଂ ଆଉ ଗୋଟିଏ ଜିନିଷ ଏଠି ରହିଛି ଯେ ତୃଣକ ମାରିକୁ ଆମେ କେତେବେଳେ ସ୍ପ୍ରେ କରିବା ନା ଗଛ ଯେତେବେଳେ, ଗଛଟି ଯେତେବେଳେ ଫୁଲ ଫଳ ହେଇଯାଇଥିବ, ସେଇ ତାର ପୂର୍ବରୁ ଆମେ ତାକୁ ସ୍ପ୍ରେ କରିବା। ତେଣୁ ଗଛରେ ଫଳ ପୂର୍ଣ୍ଣ ହେଇକରି ଥିବ, ଭିନ୍ନ ଭିନ୍ନ ଫଳ ପୂରିକି ଥିବ, ଆମେ କ'ଣ କରିବେ ନା ତାକୁ ତୃଣକ ମାରି ସ୍ପ୍ରେ କଲେ, ତେଣୁ ତାହା ଏଇଠି ବି ରହିଲା, ଫଳରେ ବି ତାକୁ ଆମେ ଖାଇବେ, ଖାଇଲା ଫଳରେ କ'ଣ ହବ ନା ସେଇ ବିଷାକ୍ତ ପଦାର୍ଥ ମଣିଷ ପାଖକୁ ବି ଚାଲି ଆସିବ। ତେଣୁ ତୃଣକ ଦମନ ବେଳେ ଆମକୁ ଖୁବ୍ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏହାପରେ ପିଲାମାନେ, ଆମେ କ'ଣ କଲେ? ଯେଉଁ ଫସଲ ପାଇଁ ଆମେ ସବୁ ପ୍ରକାରର କାର୍ଯ୍ୟ ବର୍ତ୍ତମାନ କରିଦେଲେ, ମୃତ୍ତିକାଠୁ ଆରମ୍ଭ କରି ଗଛର ଯତ୍ନ ସବୁ ସବୁ ନେଇଗଲେ। ତେଣୁ ଆମ ପାଇଁ ଫସଲ ବର୍ତ୍ତମାନ କ'ଣ କରିବା, ଫସଲ ଅମଳ କରିବାର ବର୍ତ୍ତମାନ ବେଳ ଆସିଗଲା। ବର୍ତ୍ତମାନ ଆମେ ଫସଲ ଆମର ଅମଳ କରିବାର ବେଳ। ଯେତେବେଳେ ଧାନ ପାଚିଗଲା, ଧାନ କ'ଣ ହେଲା ନା ଯେତେବେଳେ ଧାନ ପାଚିଯାଏ ସେତେବେଳେ, ବା ଯେତେବେଳେ ଗୋଟେ ଫଳ ବା ପନିପରିବା ସେ କ'ଣ ହେଇଥାଏ, ତାର ପାକଳ ହୁଏ, ଅମଳ କରିବାର ସମୟ ଆସିଯାଏ, ସେତେବେଳେ ଯଦି ଆମେ ଅମଳ ନ କରିବା ତାହେଲେ ଆମର ବହୁତ କ୍ଷତି ହେଇଯାଏ। ତେଣୁ ଫସଲ ଅମଳ କରିବା ହେଉଛି ଗୋଟିଏ ବି ବଡ଼ କାମ, କାରଣ ଆମ ଏତେ ପରିଶ୍ରମ, ଏତେ ଦିନର ପରିଶ୍ରମ କ'ଣ ହେଉଛି ଫସଲ ଅମଳ ଉପରେ ନିର୍ଭର କରେ। ଯଦି ଆମେ ଅଧିକ ଫସଲ ଅମଳ କଲେ ତାହେଲେ ଆମେ ଖୁସି ହେବା, ଚାଷୀ ଖୁସି ହେଇଯାଏ, କାରଣ ସେ ଅଧିକ ଫସଲ ଅମଳ କରିପାରିଲା। ତେଣୁ ଅଧିକ ଫସଲ ଅମଳ ପାଇଁ ଆମେ କ'ଣ କରିବା ନା ପ୍ରଥମେ ଆମେ କ'ଣ କରିବା, ଠିକ ସମୟକୁ ବାଛିବା। ଠିକ ସମୟକୁ ବାଛିବା। ଠିକ ସମୟ କ'ଣ? ଇଏ ମାନେ ଅଧିକ ପାଚିବ ନାହିଁ, ଅଧିକ ପାଚି ଯାଇ ନଥିବ ଏବଂ ପାଚିଯିବା ଏବଂ କ'ଣ ବା କମ୍ ମାନେ ପାଚିବା ବା କଞ୍ଚା ରହିଯିବ। ଯଦି କଞ୍ଚା ରହିଯାଏ, ଯଦି କଞ୍ଚା ରହିଯାଏ ତାହେଲେ କ'ଣ ହୁଏ? ତାହେଲେ ଫଳ ଗୁଡ଼ିକ ଠିକ ଭାବରେ ତା ପାକଳ ହେଇପାରେ ନାହିଁ। ତେଣୁ ଆମେ ଅଧିକ ପୋଲ ମାନେ ପୋଲ ପୋଲ ଅଧିକ ତାକୁ ମାନେ ତସୁ ଆମେ କହୁଛୁ, ସେ ଅଗାଡ଼ି ହେଇକିରି ଅଧିକା ଫସଲ ଫଳେଇଯିବ, ମଞ୍ଜି କମ୍ ରହିବ। ଏବଂ ଯଦି ଅଧିକ ପାଚିଯିବ, ସେ ସେଠାରେ ଝଡ଼ିଯିବ। ଧରାଯାଉ ଅଧିକ ପାଚିଗଲା, ପବନ ହେଇଗଲା, ଝଡ଼ିଗଲା। ତେଣୁ ଝଡ଼ିଗଲେ କ'ଣ ହେଲା? ଏତେ ଦିନର ଆମେ ପରିଶ୍ରମ କରିଥିଲେ, ସେ ମାଟିରେ ଝଡ଼ିଗଲା। ତେଣୁ ଆମକୁ ଠିକ୍ ସମୟରେ ଫସଲ ଅମଳ କରିବାକୁ ପଡ଼ିବ। ତ ଆଗ କାଳରେ ତମେ ଜାଣିଛ ପିଲାମାନେ, ଲୋକମାନେ ସବୁ ଧାନ ଆଦି ଫସଲକୁ ସେମାନେ ଦାଆରେ, ଦା ଦ୍ୱାରା ସେମାନେ କ'ଣ କରୁଥିଲେ, ଦାଉଥିଲେ ଏବଂ ତାକୁ କାଟି ଦେଉଥିଲେ ଏବଂ କାଟିକିରି ତାକୁ ଆଣୁଥିଲେ ଖଳାକୁ, କାଟିକିରି ଦା ଦ୍ୱାରା ତାକୁ ଧାନକୁ କାଟି ଦେଉଥିଲେ ଏବଂ କାଟିଦେବା ଫଳରେ ସେମାନେ ତାପରେ କ'ଣ କରୁଥିଲେ, ଖଳାକୁ ଆଣୁଥିଲେ। ଖଳାରେ ସେମାନେ ଧାନକୁ କ'ଣ ବେଙ୍ଗଳା ଦ୍ୱାରା ତାକୁ ତାକୁ ଧାନ ମଡ଼ଉଥିଲେ ଆମେ କହୁଛୁ। ତେଣୁ ଧାନରୁ ସେ ମଞ୍ଜି ବାହାରି ଆସୁଥିଲା। ଧାନରୁ ଯେଉଁ ମଞ୍ଜି ବା ଶସ୍ୟ ସେଠୁ ସେ ବାହାରି ଆସୁଥିଲା ଏବଂ ତାକୁ ସେମାନେ କୁଲା ମାଧ୍ୟମରେ ପବନରେ ଉଡ଼େଇ ଦେଉଥିଲେ, ତାକୁ ଉଡ଼େଇ ଦେଉଥିଲେ ଏବଂ ଏଇ ଯେଉଁ ଉଡ଼େଇ ଦେଉଥିଲେ, ଉଡ଼େଇ ଦେଲା ଫଳରେ ସେମାନେ ପବନର ସାହାଯ୍ୟ ନେଉଥିଲେ, କୁଲାର ସାହାଯ୍ୟ ନେଉଥିଲେ, ଉଡ଼େଇ ଦେଉଥିଲେ। ଉଡ଼େଇ ଦେଲେ ଏଠି କ'ଣ ହେଉଥିଲା, ମଞ୍ଜି ଅଲଗା ହେଇଯାଉଥିଲା ଏବଂ ଅଗାଡ଼ି ସବୁ ଅଲଗା ହେଇଯାଉଥିଲା, ଅଗାଡ଼ି ସବୁ ଅଲଗା ହେଇଯାଉଥିଲା, ମଞ୍ଜି ଅଲଗା ହେଇଯାଉଥିଲା ଏବଂ ଏଇ ମଞ୍ଜିକୁ କୃଷକ ଆଣୁଥିଲେ। ତେଣୁ ଏଇଟା ହେଉଛି ଆମର ଅମଳ କରିବାର କୃଷକ, ତାକୁ ଆମେ ଘରେ ରଖୁଥିଲେ ସାଇତିକିରି। ତେଣୁ ଆଜିକାଲି କ'ଣ ହେଉଛି, ଆଜିକାଲି ଗୋଟେ ହାର୍ଭେଷ୍ଟର ବୋଲି ଗୋଟେ ଯନ୍ତ୍ର ଆସୁଛି, ସିଏ ତା ଦ୍ୱାରା ଆମର ଗଛକୁ ମାନେ ତାକୁ କଟା ଯାଇପାରୁଛି। 6-7 ସେଣ୍ଟିମିଟର ଉପରୁ କାଟି ଦେଇକିରି ପୁଣି ଅଣାଯାଉଛି ଏବଂ ଆମର ଅମଳ କରାଯାଉଛି। ଆଜିକାଲି ୱିନୋୟର ବି ବାହାରିଲାଣି, ତା ଦ୍ୱାରା ଆମେ ଉଡ଼େଇବା କାର୍ଯ୍ୟ ବି ଠିକ୍ ଭାବରେ କରିପାରୁଛୁ। ଆଉ ଗୋଟିଏ ଆମ ପାଖରେ ବି ଆମର ଉଡ଼େଇବା କାମ ଏବଂ ସବୁ କାମ କରିବା ପାଇଁ ଆମର ଗୋଟିଏ କମ୍ବାଇନ୍ ମେସିନ୍ ବି ବାହାରିଲାଣି। ଆଜିକାଲି ସମସ୍ତେ କମ୍ବାଇନ୍ ମେସିନ୍କୁ ବି ବ୍ୟବହାର କରୁଛନ୍ତି। କମ୍ବାଇନ୍ ମେସିନ୍, ଏଇ କମ୍ବାଇନ୍ ମେସିନ୍ରେ କ'ଣ ହେଉଛି ନା, ଦେଖ ଇଏ ହେଲା ଗୋଟିଏ କମ୍ବାଇନ୍ ମେସିନ୍। ଏଇ କମ୍ବାଇନ୍ ମେସିନ୍ରେ କ'ଣ ହେଉଛି, ଧାନ କଟା ବି ଯାଇପାରୁଛି ଏବଂ କଟା ଯାଇ ସାରିଲା ପରେ ତାକୁ କ'ଣ କରୁଛି କି ନା ଇଏ ମଞ୍ଜି ବି ତାକୁ ବାହାର କରାଯାଇପାରୁଛି, ଏଥିରେ ଉଡ଼ା ବି ଯାଇପାରୁଛି। ଏ ଗୋଟିଏ ମେସିନ୍ରେ ସବୁ କାର୍ଯ୍ୟକୁ କରାଯାଇପାରୁଛି। ତେଣୁ ଆଜିକାଲି ଏଭଳିଆ କମ୍ବାଇନ୍ ମେସିନ୍ ବି ବାହାରୁଛି ଏବଂ ଏଥିରେ ୱିନୋଇଂ ମେସିନ୍ ବି ଅଛି। ୱିନୋଇଂ ମେସିନ୍ ମାଧ୍ୟମରେ ପବନ ଦ୍ୱାରା ଏଠାରେ ମଧ୍ୟ ଧାନକୁ ବା ଅଲଗା ଶସ୍ୟକୁ ଉଡ଼େଇ ତାର ଅଗାଡ଼ିକୁ ଅଲଗା କରାଯାଇପାରୁଛି। ତେଣୁ ଏଇଭଳିଆ ଭିନ୍ନ ଭିନ୍ନ ଭାବରେ ଯେତେବେଳେ ପିଲାମାନେ ଆମେ ଚାଷ ଆରମ୍ଭ କଲେ ଏବଂ ଚାଷ ଆରମ୍ଭ କରିକିରି ବର୍ତ୍ତମାନ ଚାଷକୁ ଅମଳ କରିଦେଲେ, ଚାଷକୁ ଅମଳ କରିଦେଲେ ଯିଏ ହେଲେ ବି ଖୁସି ହେଇଯିବ। ଆମେ କୃଷକ କ'ଣ ହେଇଯାଏ ନା, ଭଲ ଅମଳ ହେଲା ସେ ତେଣୁ ଖୁସି ହେଇଯାଏ। ଖୁସି ହେଇଗଲା ପରେ ସିଏ ସେ ଅମଳ ପର୍ବ ପାଳନ କରେ, ଭିନ୍ନ ଭିନ୍ନ ପର୍ବ। ବର୍ଷ ସାରା ସେ ଖରା ବର୍ଷା ଶୀତରେ କୃଷି କାର୍ଯ୍ୟ କରି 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 ସେମାନେ ଚାଲିଛି କି ନାହିଁ। ପର୍ବରେ ସେ କ'ଣ କରେ ନା, ସେ ଆନନ୍ଦ ପାଳନ କରେ। ଏଇ ଆମର ଦେଖୁଥିବ ତମେ ମାର୍ଗଶିର ମାସର ଯୋଉ ଗୁରୁବାର, ତାକୁ ମାଣବସା ଗୁରୁବାର ବି ଆମେ କହୁଛୁ। ମାର୍ଗଶିର ଗୁରୁବାର ସେ ଲକ୍ଷ୍ମୀଙ୍କର ବ୍ରତ। ତାର ତ ଆମେ ଯଦି ଅମଳ କଲା କୃଷକ, ଅମଳ କରିକି ଆଣିଲା ପରେ ସେ ତା ଘରକୁ ଲକ୍ଷ୍ମୀ ଆସିଗଲେ, ତେଣୁ ବର୍ଷ ଯାକର ଖାଦ୍ୟ ପାଇଗଲା, ସେଥିରୁ ସେ ତାର ପରିବାର ଭରଣ ପୋଷଣ ପାଇଁ ଅର୍ଥ ବି ରୋଜଗାର କରିପାରେ। ତେଣୁ ମାର୍ଗଶିର ମାସରେ ଆମେ ଗୁରୁବାର ପାଳୁଛୁ, ତେଣୁ ପୌଷ ପୂର୍ଣ୍ଣିମା ପାଳନ କରୁଛୁ। ପୌଷ ପୂର୍ଣ୍ଣିମା ଆମେ ପାଳନ କରୁଛୁ, ସେତେବେଳେ ଆମେ ଦୋଳ ପର୍ବ ପାଳନ କରୁଛୁ ଏବଂ ଆମେ ହୋଲି ପର୍ବ ପାଳନ କରୁଛୁ। ଏଇଭଳିଆ ଭିନ୍ନ ଭିନ୍ନ ପର୍ବ ଏଇ ଭିତରେ ଆମର ଦଣ୍ଡ ଏଇଭଳିଆ ବହୁତ ସୁନ୍ଦର ସୁନ୍ଦର ପର୍ବ ପାଳନ କରାଯାଏ ଫସଲ ଅମଳକୁ ନେଇ। ଏବଂ ଆମର ଆସାମରେ କ'ଣ କରାଯାଏ ନା ବିହୁ ଏଭଳିଆ ମାନେ ପର୍ବ ପାଳନ କରେ। ସାରା ଭିନ୍ନ ଭିନ୍ନ ଭାରତର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପର୍ବ ବି ପାଳନ କରାଯାଏ। କେଉଁଠି ପୋଙ୍ଗଲ ଇତ୍ୟାଦି ପର୍ବ ସବୁ ପାଳନ, ମକର ସଂକ୍ରାନ୍ତି ଆଦି ପର୍ବ ସବୁ ପାଳନ କରାଯାଇଥାଏ। ତ ପିଲାମାନେ ବର୍ତ୍ତମାନ ଆମେ ଖାଲି ଆନନ୍ଦିତ ହେଲେ ହେବ ନାହିଁ, ଏଇ ଯେଉଁ କଷ୍ଟରେ ଆଣିଥିବା ଫସଲକୁ ଆମକୁ କ'ଣ କରିବାକୁ ପଡ଼ିବ, ତାପରେ ଶେଷ କାର୍ଯ୍ୟଟି ହେଲା ସଂରକ୍ଷଣ କରିବାକୁ ପଡ଼ିବ। ସଂରକ୍ଷଣ କରିବାକୁ ପାଇଁ ହେଲେ ଆମେ ଚାରୋଟି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମରେ କ'ଣ କି ନା ସେ ହେଉଛି ଆର୍ଦ୍ରତା। ଏଇ ଯେଉଁ ଆର୍ଦ୍ରତା, ଅର୍ଥାତ୍ ଗୋଟେ ମଞ୍ଜି ଯଦି ଅଧିକ ଆର୍ଦ୍ର ହେଇଥାଏ ତାହେଲେ ସିଏ କ'ଣ କରାଯାଇପାରେ ନା, ଅଧିକ ଆର୍ଦ୍ର ହେବା ଫଳରେ ସେ ବହୁତ ଦିନ ରହେ ନାହିଁ, ସେଥିରେ ଅନେକ ପୋକ ଜୋକ ଲାଗିବାର, ଅଣୁଜୀବ ଲାଗିବାର ମଧ୍ୟ ସମ୍ଭାବନା ଅଧିକ ଥାଏ, ତେଣୁ ସେ ନଷ୍ଟ ହୋଇଯିବାର ବେଶୀ ସମ୍ଭାବନା ରହିଥାଏ। ତା ଅର୍ଥ ଜଳୀୟ ଅଂଶ ସିଏ ପୁରା କମ୍ ହେବାର ଅଛି। ତେଣୁ ଆର୍ଦ୍ରତା କମେଇବାକୁ ହେଲେ ଆମକୁ କ'ଣ କରିବା, ଭଲ ଭାବରେ ଶୁଖେଇ ଦେବାକୁ ପଡ଼ିବ। ଶୁଖାଇବା, ଆମେ କ'ଣ କରିବା, ଆମେ ତାକୁ ଭଲ ଭାବରେ ଶୁଖେଇ ଦେବା। ତେଣୁ ଆଗ ତାକୁ ନେଇକିରି ଆମର ଯେଉଁ ଆମର ରହିଛି ପାତ୍ର ରହିଛି ବା ଆଗକାଳରେ ଡୁଲି ଇତ୍ୟାଦି ମାନେ ରଖୁଥିଲେ। ତେଣୁ ଯେଉଁଥିରେ ରଖିବା କଥା, ରଖିବା ପୂର୍ବରୁ ଭଲ ଭାବରେ ସେଇଟା ଶୁଖିଯିବାର ଆବଶ୍ୟକତା ରହିଛି। ତାପରେ ଆମର କ'ଣ ହେଉଛି ନା, କୀଟ ପତଙ୍ଗ ମାନଙ୍କ ଦାଉରୁ ମଧ୍ୟ ଆମେ ରକ୍ଷା କରିବା। ଯେଉଁ କୀଟ ପତଙ୍ଗ ଭିନ୍ନ ଭିନ୍ନ ମାନେ କୀଟ ପତଙ୍ଗ ଥାଆନ୍ତି, ସେମାନେ ତାକୁ ଖାଇ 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 ନଷ୍ଟ କରିଦିଅନ୍ତି ଏବଂ କିଛି ସେ ଜାଗାରେ ତାକୁ ମଧ୍ୟ ପୋକରା ବି କରିଦିଅନ୍ତି। କିଛି ରହିକିରି କିଛି ପୋକ ବି ଥାଆନ୍ତି, ସେ ପୋକମାନେ ଖାଇ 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 ଖାଇ, ତମେ ଦେଖିଥିବ ତମ ଘରେ କିଛି ମଟର ଫଟର ବି ଯାହା ବି ଥାଏ, ବହୁତ ଦିନ ହେଇଗଲେ ସେଇଟା ପୋକରା ହେଇଯାଏ, ସେଇଟା ଆଉ ତମେ ଖାଇ ହୁଏ ନାହିଁ। ତେଣୁ ଯଦି ସେମାନେ ସବୁ ଖାଇଦେବେ, ଆମେ ଅମଳ କରିଥିବେ, ତେଣୁ ତାର କୌଣସି ଲାଭ ନାହିଁ। ଆମେ ଏତେ ପରିଶ୍ରମରେ କାମ କଲେ, କିନ୍ତୁ ଆମେ ଯେତେବେଳେ ଦେଖିବା ଖାଇବା ପାଇଁ ଆଣିବା, ବ୍ୟବହାର ପାଇଁ କରିବା ପାଇଁ ଆଣିବା, ତେଣୁ ସେତେବେଳେ ଆଉ ସେଥିରେ କିଛି ନଥିବ। ତେଣୁ ଏମାନଙ୍କ ଦାଉରୁ ନିହାତି ରକ୍ଷା କରିବାକୁ ପଡ଼ିବ। ଆଉ ଗୋଟେ ବଡ଼ ଜିନିଷ ହେଲା ମୂଷା। ଏ ମୂଷା ହେଉଛି, ମୂଷାମାନେ ମାନେ କ'ଣ କରନ୍ତି, ଆମେ ବସ୍ତାରେ ରଖିଦେଲେ କି କୌଣସି ଗୋଟେ ସ୍ଥାନ ରଖିଦେଲେ, ସେମାନେ ତାକୁ କାଟି କୁଟି ତା ଭିତରୁ ସବୁ ସେମାନେ ଖାଇ ଦିଅନ୍ତି, ବହୁତ ନଷ୍ଟ କରନ୍ତି, ବହୁତ କ୍ଷତି କରନ୍ତି। ତେଣୁ ଆମକୁ ଏଇଭଳିଆ ଭାବରେ ଏଭଳିଆ ସ୍ଥାନରେ ରଖିବାକୁ ପଡ଼ିବ ଆମର ଫସଲ, କି ଆମେ ମୂଷାମାନଙ୍କ ଦାଉରୁ ମଧ୍ୟ ତାକୁ ରକ୍ଷା କରିବା। ଏବଂ ଶେଷ ଇଏ ହେଲା ଯେ ଭିନ୍ନ ଭିନ୍ନ ଅଣୁଜୀବ, ଏମାନଙ୍କ ଭିତରୁ ବି ଆମେ କେମିତି ରକ୍ଷା କରିବା। ମାନେ ଆର୍ଦ୍ରତା ହେଲା ବା ଭିନ୍ନ ଭିନ୍ନ ହେଲା, ଏଇମାନେ କ'ଣ କରନ୍ତି, ଫସଲକୁ ନଷ୍ଟ କରିଦିଅନ୍ତି। ତେଣୁ ଏମାନଙ୍କୁ ଦାଉରୁ ରକ୍ଷା କରିବା ପାଇଁ ଆମେ କ'ଣ କରିବା, ନିମ୍ବ ପତ୍ର, ଶୁଖିଲା ନିମ୍ବ ପତ୍ର, ଆମର ଶୁଖିଲା ନିମ୍ବ ପତ୍ର ଆମେ ଦେଇଦେବା। କିଛି ଶୁଖିଲା ନିମ୍ବ ପତ୍ର ଆମେ ଦେଇଦେବା। ଆଉ ଅନ୍ୟ ଅନ୍ୟ ପତ୍ର ବି କିଛି କିଛି ଲୋକ ଦେଇଥାନ୍ତି, ବ୍ୟବହାର କରିଥାନ୍ତି। ନିମ୍ବଟା ଗୋଟେ ପିତା ଲାଗିଥାଏ, ତେଣୁ ନିମ୍ବ ପତ୍ର ଦେଇଦେବା ଫଳରେ ଆମର ସେଇ ଆଉ ଅଣୁଜୀବ ମାନେ ଫସଲକୁ କ୍ଷତି କରିପାରିବେ ନାହିଁ ଏବଂ ଆମର ଫସଲଟି ସୁରକ୍ଷିତ ହେଇକିରି ରହିପାରିବ। ତେଣୁ ପିଲାମାନେ, ଆମେ ବର୍ତ୍ତମାନ ପୁରାପୁରି ଆମର କୃଷି ପ୍ରଣାଳୀ ବିଷୟରେ ଜାଣିଲା ଏବଂ ଏହି କୃଷି ପ୍ରଣାଳୀ ବିଷୟରେ ଜାଣିଲା ପରେ ତମେ ତମେ ଜାଣିଲ ଯେ ଉଦ୍ଭିଦ ଆମର କେତେ ଉପକାରୀ, ପ୍ରାଣୀମାନେ ଆମର କେତେ ଉପକାରୀ। ତେଣୁ ତମେ ବର୍ତ୍ତମାନ ଗୋଟିଏ ଛୋଟ କାର୍ଯ୍ୟ କରିବ ଯେ ତମେ ଗୋଟାଏ କିଛି ଟେବୁଲ ଇଏ କର, ନିଜେ ନିଜେ କିଛି ଖାଦ୍ୟର ନାମ ଲେଖ, ଏଠି କ୍ରମିକ ନମ୍ବର ଦେଇଦିଅ, ଏଇଠି ଖାଦ୍ୟର ନାଁ ଲେଖିଦିଅ ଏବଂ ସେ ଖାଦ୍ୟ କେଉଁଠୁ ପାଅ, ଖାଦ୍ୟ କେଉଁଠାରୁ ତମେ ପାଅ ତାହାର ଗୋଟିଏ ତାଲିକା କରିବ। ଧରାଯାଉ ଆମେ ଗୋଟେ କ୍ଷୀର, ଧରାଯାଉ କ୍ଷୀର ଗୋଟିଏ ଖାଦ୍ୟ, କ୍ଷୀର ଆମେ ଗାଈ ପାଖରୁ, ଗାଈରୁ ପାଉଛୁ, କ୍ଷୀର ଆମେ ମହିଷୀ ମହିଷୀ ପାଖରୁ ବି ଆମେ କ୍ଷୀର ପାଉଛୁ। ଏମିତି ଆମେ ଭିନ୍ନ ଭିନ୍ନ ଆଉ କାହା ପାଖରୁ ଆମେ ପାଉଛୁ, ତାକୁ ନେଇକି ଗୋଟେ ତାଲିକା କର। ସେମିତି ଭିନ୍ନ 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 ଖାଦ୍ୟର ଯେତେ ତମେ ଖାଦ୍ୟ ଖାଉଛ ତାର ଗୋଟେ ତାଲିକା କରିଦିଅ ଏବଂ ତାଲିକା କରି ତା ତମେ କେଉଁଠୁ ପାଉଛ, କିପରି ପାଉଛ, ତା ବିଷୟରେ ତମେ ବହୁ କଥା ଜାଣିପାରିବ ଯେ ପ୍ରାଣୀମାନେ ଏବଂ ଉଦ୍ଭିଦ ଏମାନେ ଆମର କେତେ ଉପକାରୀ। ତେଣୁ ପିଲାମାନେ, ଆମେ ସମସ୍ତେ ଆଜିଠୁ କ'ଣ କରିବା ନା ଶପଥ କରିବା, ତମେ କୃଷି କାର୍ଯ୍ୟ କେମିତି କରିବ ଜାଣିପାରିଲ। ତେଣୁ ସମସ୍ତେ କିଛି ଉଦ୍ଭିଦର ଯତ୍ନ ନେବାର ଆବଶ୍ୟକତା ରହିଛି। ପିଲାଦିନୁ ତମେ ଗଛ ଲଗାଅ, ଗଛର ବି ଯତ୍ନ ନିଅ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଶା କରୁଛି କି ତମେ ସମସ୍ତେ ଏଇ ଯେଉଁ ଭିଡ଼ିଓକୁ ବହୁତ ଏନ୍ଜୟ କରିଥିବ ଏବଂ ଏଥିରୁ ବହୁତ କଥା ଶିଖିଥିବ। ତେଣୁ ଧନ୍ୟବାଦ।